ସୁସ୍ୱାଗତ ପିଲାମାନେ। ଆଜି ମୁଁ ତୁମକୁ ଷଷ୍ଠ ଶ୍ରେଣୀର ଭୂଗୋଳ ଶିକ୍ଷାକୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସ୍ରେ ଆମେ ଗ୍ଲୋବ୍ ବା ଭୂଗୋଲକ ବିଷୟରେ କିଛି ଜାଣିଲେ। ଆଜି ଆସ, ଆଉ କିଛି ଆମେ ଏଇ ବିଷୟରେ ଜାଣିବା। ଦେଖ ପିଲାମାନେ, ଗ୍ଲୋବକୁ ତୁମେ ଦେଖିଲ ଯେ କେତେ ଗୁଡ଼ିଏ ମହାଦେଶ, ମହାସାଗର ଆଉ ସାଗର, ଦେଶ ଏସବୁ ଏଠାରେ ଚିତ୍ରିତ କରାଯାଇଛି। ଉପଯୁକ୍ତ ମାନ ବା ସ୍କେଲ୍ ନେଇ ଏଗୁଡ଼ିକ କରାଯାଇଥିବାରୁ ଆମେ ଏହି ଦେଶ, ମହାଦେଶ, ସାଗର, ମହାସାଗର ବିଷୟରେ ତାର ଆକାର, ତାର ଅବସ୍ଥିତି ଏବଂ ତାର ଦିଗ ବିଷୟରେ ଆମେ ଧାରଣା ପାଇପାରୁଛେ। ପିଲାମାନେ, ତୁମେ ଦେଖ, ଏଥିରେ କେତେ ଗୁଡ଼ିଏ ରେଖା ଟଣାଯାଇଛି, ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ, ଏବଂ କେତେ ଗୁଡ଼ିଏ ବୃତ୍ତାକାର ରେଖା ଟଣାଯାଇଛି। ତୁମେ ଦେଖ ପିଲାମାନେ, ଏମାନେ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ଦେଖ, ଏଇ ଅର୍ଦ୍ଧବୃତ୍ତାକାର ଏବଂ ଏଇ ବୃତ୍ତାକାର ରେଖା ଗୁଡ଼ିକ ପରସ୍ପରକୁ ଛେଦ କରୁଛନ୍ତି ସମକୋଣରେ। ଦେଖ, ତୁମେ ଦେଖ ପିଲାମାନେ, ଗ୍ଲୋବକୁ ଭଲ ଭାବେ ଦେଖ। ଏଇ ପୂର୍ବରୁ ପଶ୍ଚିମରୁ ପଶ୍ଚିମକୁ ଯେଉଁ ରେଖା ଗୁଡ଼ିକ ଅଛି ବା ବୃତ୍ତ ଗୁଡ଼ିକ ଅଛି, ଏହାକୁ ସମାକ୍ଷ ରେଖା କୁହାଯାଏ। ଏଇଗୁଡ଼ିକ, ଏହାକୁ ସମାକ୍ଷ ରେଖା କୁହାଯାଏ ଏବଂ ଉତ୍ତର ମେରୁରୁ ଦକ୍ଷିଣକୁ ଯେଉଁ ରେଖା ଗୁଡ଼ିକ ଅଛି, ଏଇଗୁଡ଼ିକ, ଏହାକୁ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ଏଇ ଗ୍ଲୋବରେ ଯେଉଁ ରେଖା ଦେଖୁଛ ପିଲେ, ପ୍ରକୃତରେ ଆମ ପୃଥିବୀ ଉପରେ ଏମିତି ରେଖା ନାହିଁ। ଏଗୁଡ଼ିକ ସବୁ କାଳ୍ପନିକ ରେଖା। ତୁମେ ଭାବୁଥିବ, ଏଇ କାଳ୍ପନିକ ରେଖା ଗୁଡ଼ିକ କରିବା ଦରକାର କାହିଁକି? କିନ୍ତୁ ଏହାର ଆବଶ୍ୟକତା ଅଛି ପିଲେ, କାରଣ ପୃଥିବୀ ପୃଷ୍ଠର ବିଭିନ୍ନ ସ୍ଥାନର ଅବସ୍ଥିତି, ଦୂରତା, ତାର ପ୍ରାକୃତିକ ପରିବେଶ, ଜଳବାୟୁ କିପରି ଅଛି, ଏସବୁ ଜାଣିବା ପାଇଁ ଆମକୁ ଏହା କରିବାକୁ ପଡ଼ିଅଛି। ସେଥିପାଇଁ ଆମର ଦ୍ରାଘିମା ବା ମଧ୍ୟନ୍ଦିନ ରେଖା ଏବଂ ଏହି ସମାକ୍ଷ ରେଖା ଗୁଡ଼ିକୁ କଳ୍ପନା କରାଯାଇଛି। ଦେଖ ପିଲେ, ଏଇ ଯେଉଁ ସମାକ୍ଷ ରେଖା ବା ସମାକ୍ଷ ବୃତ୍ତ ଗୁଡ଼ିକ ଅଛି, ପରସ୍ପର ସମାନ ଦୂରତାରେ ବା ସମାନ୍ତରାଳ ଭାବରେ ରହିଅଛି। ଏଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ହେଲା ଏଇ ବିଷୁବବୃତ୍ତ ବା ବିଷୁବରେଖା ବା ନିରକ୍ଷ ବୃତ୍ତ ବା ନିରକ୍ଷ ବୃତ୍ତ। ଏହା ହେଉଛି ସବୁଠାରୁ ବଡ଼। ଏହାର ଉତ୍ତର ମେରୁ ପର୍ଯ୍ୟନ୍ତ ଯେଉଁ ଭାଗଟି ରହିଲା ପିଲେ, ଏହାକୁ ଆମେ କହିବା ଉତ୍ତର ଗୋଲାର୍ଦ୍ଧ ଏବଂ ଏଇ ବିଷୁବରେଖା ବା ବିଷୁବବୃତ୍ତ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଭାଗକୁ ଆମେ କହିବା ଦକ୍ଷିଣ ଗୋଲାର୍ଦ୍ଧ। ବୁଝିପାରିଲ ପିଲେ? ପିଲାମାନେ, ତୁମେ ଦେଖ, ଏଗୁଡ଼ିକ ତ ସମାକ୍ଷ ରେଖା ତୁମେ ଜାଣିଲ। ଉତ୍ତରକୁ ଯାଇଛି ଉତ୍ତର ମେରୁ ପର୍ଯ୍ୟନ୍ତ, ଉତ୍ତର ବିନ୍ଦୁ ପର୍ଯ୍ୟନ୍ତ, ଦକ୍ଷିଣକୁ ବି ଯାଇଛି ଦକ୍ଷିଣ ବିନ୍ଦୁ ବା ଦକ୍ଷିଣ ମେରୁ ପର୍ଯ୍ୟନ୍ତ। ତେବେ ପିଲାମାନେ, ତୁମେ ଦେଖ ସମାକ୍ଷ ରେଖା ଗୁଡ଼ିକୁ, ଉତ୍ତରକୁ ଯାଇଛି ଉତ୍ତର ମେରୁ ପର୍ଯ୍ୟନ୍ତ, ଉତ୍ତର ବିନ୍ଦୁ ପର୍ଯ୍ୟନ୍ତ ଏବଂ ଦକ୍ଷିଣକୁ ବି ଯାଇଛି ଦକ୍ଷିଣ ବିନ୍ଦୁ ପର୍ଯ୍ୟନ୍ତ ବା ଦକ୍ଷିଣ ମେରୁ ପର୍ଯ୍ୟନ୍ତ। ତେବେ ଏହି ସମାକ୍ଷ ରେଖା ଉପରେ ଥିବା ସମସ୍ତ ସ୍ଥାନ ଦେଖ ତୁମେ, ସମସ୍ତ ସ୍ଥାନର ଅକ୍ଷାଂଶ ସମାନ ଅଟେ। ତୁମେ ଭାବୁଥିବ, ଅକ୍ଷାଂଶ ପୁଣି କ'ଣ? ଅକ୍ଷାଂଶ ହେଲା ଏକ କ'ଣ? ଭୂପୃଷ୍ଠର ଯେକୌଣସି ଜାଗା ଭୂକେନ୍ଦ୍ର ସହିତ ବିଷୁବରେଖା ଉପରେ ଯେଉଁ କୋଣ ସୃଷ୍ଟି କରେ, ତାକୁ ଆମେ କହିବା ସେହି ସ୍ଥାନର ଅକ୍ଷାଂଶ। ଭୂପୃଷ୍ଠ ଉପରେ ତାକୁ ଆମେ କହିବା କୌଣିକ ଦୂରତ୍ୱ। ଏହି ସ୍ଥାନର କୌଣିକ ଦୂରତ୍ୱ ଏତିକି ବୋଲିକିରି ଆମେ କହିବା। ଦେଖ ପିଲାମାନେ, ତୁମେ ଏଇଟା ଗୋଟେ ମୁଁ ଲେମ୍ବୁ ନେଇଛି। ଲେମ୍ବୁ ମନେକର ଏଇଟା ଗୋଟେ ମୁଁ ପୃଥିବୀ, ତୁମେ ଭାବ ଏଇଟା ଗୋଟେ ଲେମ୍ବୁ। ଏଟାକୁ ମୁଁ ଠିକ୍ ବିଷୁବରେଖା ବା ନିରକ୍ଷ ବୃତ୍ତ ମୁଁ ଦୁଇ ସମାନ ଭାଗ କରିଦେଲି। ଦେଖ, ଏଟାର ମଝି, ଯେଉଁ ମଝି ରହିଲା, ତାକୁ ଆମେ କହିବା ଭୂକେନ୍ଦ୍ର। ଆଉ ଏଇଟା ହେଲା ବିଷୁବ ସମତଳ। ବିଷୁବ ସମତଳ ଏହା ହେଲା 0 ଡିଗ୍ରୀ। ଏଇ ଏହା ହେଲା ଏଟାର ଯେତେ ସ୍ଥାନ ଅଛି, ଏଇ ବିଷୁବ ସମତଳରେ ଯେତେ ସ୍ଥାନ ଅଛି, ଏମାନଙ୍କର ଅକ୍ଷାଂଶ ହେଲା 0 ଡିଗ୍ରୀ। କିନ୍ତୁ ଆମେ ବିଷୁବରେଖାକୁ ଛାଡ଼ିକିରି ଆମେ ଉତ୍ତରକୁ ବା ଦକ୍ଷିଣକୁ ଆମେ ଭୂପୃଷ୍ଠ ଉପରେ ଯେକୌଣସି ଜାଗା ଯଦି ଏଇ ଭୂକେନ୍ଦ୍ର ସହିତ କୋଣ ସୃଷ୍ଟି କରିବା ବିଷୁବରେଖା ଉପରେ, ଏଇଟା ଭିନ୍ନ ଭିନ୍ନ ହେବା। ଆମେ ଯେତିକି ଉପରକୁ ବା ତଳକୁ ଯିବା, ଏହାର ଅକ୍ଷାଂଶ ସେତିକି ବଡ଼ ହେଇଯିବ। ତାମାନେ ଅକ୍ଷାଂଶ ତ କ'ଣ ତୁମେ ଜାଣିଲ। ଭୂକେନ୍ଦ୍ର ସହିତ ବିଷୁବରେଖା ଉପରେ ଇଏ କୋଣ ସୃଷ୍ଟି କରିବ, ପୃଥିବୀର ଯେକୌଣସି ସ୍ଥାନ ହଉ, ତାହା ଦୂରରେ ଅଛି କି ପାଖରେ ଅଛି, କେଉଁ ଜାଗାରେ ଅଛି, ତୁମେ ଏଥିରୁ ଜାଣିପାରିବ, ଏଇ ଅକ୍ଷାଂଶରୁ ଜାଣିପାରିବ। ପିଲାମାନେ, ବିଷୁବରେଖାଠାରୁ ଉତ୍ତର ମେରୁ ଦେଖ ତୁମେ, ଏହାର କୌଣିକ ଦୂରତ୍ୱ ହେଲା ଉତ୍ତର ମେରୁର 90 ଡିଗ୍ରୀ। ଠିକ୍ ସେହିପରି ଦକ୍ଷିଣ ମେରୁର ବି ଅକ୍ଷାଂଶ ବା କୌଣିକ ଦୂରତ୍ୱ ହେଲା 90 ଡିଗ୍ରୀ। ଭୂପୃଷ୍ଠରେ ଆମେ ଅକ୍ଷାଂଶ କୌଣିକ ଦୂରତ୍ୱ କହିବା। ତାହେଲେ ଜାଣିଲ ଯେ ଉତ୍ତର ମେରୁ 90 ଡିଗ୍ରୀ ଏବଂ ଦକ୍ଷିଣ ମେରୁ ମଧ୍ୟ 90 ଡିଗ୍ରୀ। ସେହିପରି ଉଭୟ ଗୋଲାର୍ଦ୍ଧରେ ଥିବା ସ୍ଥାନ ଗୁଡ଼ିକର ଅକ୍ଷାଂଶ ଦର୍ଶାଯାଇଥାଏ। ମନେକର ଆମ ଭୁବନେଶ୍ୱର ହେଲା 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ତାକୁ ଆମେ ସଂକ୍ଷେପରେ କହିବା 20 ଡିଗ୍ରୀ 15 ମିନିଟ୍ ଉ, 20 ଡିଗ୍ରୀ 15 ମିନିଟ୍ ଉ। ତାର ଅର୍ଥ 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶ। ବୁଝିପାରିଲ ପିଲେ? ଏହିପରି ଭାବରେ ଦୁଇ ଗୋଲାର୍ଦ୍ଧରେ ଅକ୍ଷାଂଶ ଅନୁସାରେ ଆମେ ସ୍ଥାନ ଗୁଡ଼ିକର ଅବସ୍ଥିତି ଦୂରତା ଜାଣିପାରିବା। ଆଜି ପାଇଁ ଏତିକି ପିଲାମାନେ। ପୁଣି ଆର କ୍ଲାସ୍ରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ରହୁଛି, ଧନ୍ୟବାଦ।